ଅଗଷ୍ଟ ପହିଲାରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହା ଆପଣଙ୍କ ପକେଟ୍ ଉପରେ ପକାଇପାରେ ପ୍ରଭାବ, କାରଣ ଅନେକ ଆର୍ଥିକ ନିୟମ ଓ ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତି ମାସ ପ୍ରଥମ ତାରିଖରେ ତେଲ କମ୍ପାନୀମାନେ LPG ଦର ସମୀକ୍ଷା କରିଥାନ୍ତି। ଅନ୍ତର୍ଜାତୀୟ ପରିସ୍ଥିତି ସୁଧୁରୁଥିବାରୁ ଘରୋଇ ଓ କମର୍ସିଆଲ LPG ଦର କମିବ ବୋଲି ଆଶା କରାଯାଉଛି। ଅଗଷ୍ଟ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ MPC ବୈଠକ ହେବ ଓ 5 ତାରିଖରେ ରେପୋ ରେଟ୍ ନେଇ ନିଷ୍ପତ୍ତି ଘୋଷଣା ହେବ। ଏହା ଆପଣଙ୍କ ହୋମ୍ ଲୋନ୍, କାର୍ ଲୋନ୍, ପର୍ସନାଲ ଲୋନ୍ EMI ଉପରେ ପ୍ରଭାବ ପକାଇପାରେ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସକୁ ନେଇ ସତର୍କ ରୁହନ୍ତୁ। ଜୁଲାଇ 31 ଡେଡ୍ଲାଇନ୍ ପରେ ବିଳମ୍ବ କଲେ 1000ରୁ 5000 ପର୍ଯ୍ୟନ୍ତ ଲେଟ୍ ଫି ଲାଗିପାରେ। ଏହା ସହ କିଛି ବ୍ୟାଙ୍କ ସର୍ଭିସ ଚାର୍ଜ ଓ GST EUA ବିଲ୍ ନିୟମ ମଧ୍ୟ ବଦଳୁଛି। ତେଣୁ ଅଗଷ୍ଟ 1ରୁ ଆପଣଙ୍କ ଟଙ୍କା ସମ୍ପର୍କିତ ଏହି ପରିବର୍ତ୍ତନ ଗୁଡ଼ିକ ଉପରେ ନଜର ରଖନ୍ତୁ।